ବାଲିଯାତ୍ରାରେ ଆପଣ ଦେଖିଥିବେ ସ୍ମୋକ୍ ପାନ, ତେବେ କେବେ ଶୁଣିଛନ୍ତି ସ୍ମୋକ୍ ବିସ୍କୁଟ? ହଁ, ବାଲିଯାତ୍ରା ଚଳିତ ଥର ନୂଆ କରି ଆରମ୍ଭ ହୋଇଛି ସ୍ମୋକ୍ ବିସ୍କୁଟ। ଆପଣ ଦେଖିପାରୁଥିବେ ଯେ ଗୋଟେ କପ୍ରେ, କାଗଜ କପ୍ରେ ବିସ୍କୁଟ ରଖାଯାଇଛି, ସେଥିରେ ସ୍ମୋକ୍ ଦିଆଯାଉଛି ଏବଂ ଆପଣ ଯଦି ତାକୁ ଖାଇବେ ପାଟିପଟେ ଏବଂ ନାକପଟେ ଧୂଆଁ ବାହାରିବ, ବେଶ ମଜାଦାର, ବେଶ କୌତୁକିଆ ମଧ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବେ ସ୍ମୋକ୍ ବିସ୍କୁଟ ଖାଉଛନ୍ତି ଯେଉଁମାନେ ରହିଛନ୍ତି। ଆମେ ଦେଖନ୍ତୁ ବର୍ତ୍ତମାନ ସ୍ମୋକ୍ ବିସ୍କୁଟ ଜଣେ ଝିଅ ଖାଉଛି, ସ୍ମୋକ୍ ବିସ୍କୁଟ, ସ୍ମୋକ୍ ଖାଇବ ପାଟିପଟେ ସ୍ମୋକ୍ ବାହାରିବ, କେମ୍ ଲାଗୁଛି? ବଢ଼ିଆ ଅଛି। ଆଗରୁ କେବେ ବିସ୍କୁଟ ଖାଇଥିଲ? ଯେତେବେଳେ ଖାଉଛ ତମ ପାଟିପଟୁ ବି ଲିକ୍ୱିଡ ନାଇଟ୍ରୋଜେନ୍ଟା ନା, ତ ସେ କଣ୍ଡେନ୍ସ ହେଇଯାଉଛି ପାଟିର ମଏଶ୍ଚର ସହ। ଆପଣ ଗୋଟେ ପ୍ରତିକ୍ରିୟା ନେବେ, ଇଏ ଗୋଟେ ମଜାଦାର ଖାଇବା, ନୂଆ ସିଷ୍ଟମ ଆସିଛି, ଆଉ ବିସ୍କୁଟ ଖାଇଲେ ବି ପାଟିରେ ଧୂଆଁ ବାହାରୁଛି, ଭଲ ଲାଗୁଛି, ଏଇଟା ଧୂଆଁଟା ଆସୁଛି ଆଉ। ଆପଣ ଦେଖନ୍ତୁ ଯେକୌଣସି ଲୋକ ସ୍ମୋକ୍ ବିସ୍କୁଟ ଖାଇବ ତାର ପାଟିରୁ ଧୂଆଁ ବାହାରିବ, ନାକପଟୁ ମଧ୍ୟ ଧୂଆଁ ବାହାରିବ। ସ୍ମୋକ୍ ପାନ କଥା ଆପଣ ଶୁଣିଥିଲେ ଏବଂ ସ୍ମୋକ୍ ବିସ୍କୁଟ ବି ଦେଖିଲେ। ବାଲିଯାତ୍ରାରେ ପ୍ରତ୍ୟେକ ବର୍ଷ କିଛି କିଛି ଇନୋଭେଟିଭ୍ ଜିନିଷ ମାର୍କେଟକୁ ଆସିଥାଏ ଏବଂ ଇଏ ଗୋଟେ ପ୍ରକାର ଇନୋଭେଟିଭ ମଧ୍ୟ। ଏ ଆପଣ ଦେଖିପାରୁଥିବେ ଛୋଟ ପିଲା, ବିଶେଷ କରି ଯେଉଁମାନେ ଛୋଟ ପିଲା ରହିଛନ୍ତି ସେମାନେ ଏହାର ବେଶ୍ ମଜା ନେଉଛନ୍ତି। ଆମେ ଟିକେ ପଚାରିବା ଯିଏ ସ୍ମୋକ୍ ବିସ୍କୁଟ ତିଆରି କରୁଛନ୍ତି ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା, କେମିତି କ'ଣ ଏଠି ସ୍ମୋକ୍ ବିସ୍କୁଟ? ଆଜ୍ଞା, ଆମର ଲିକ୍ୱିଡ ନାଇଟ୍ରୋଜେନ୍, ଗୋଟେ ନାଇଟ୍ରୋଜେନ୍ ଗ୍ୟାସ୍କୁ ଲିକ୍ୱିଡ ଫର୍ମରେ କିଣିକି ଆଣିଲୁ, ଆମେ ତାକୁ ଏ କଣ୍ଟେନର୍ରେ ଷ୍ଟୋର୍ କରୁଛୁ, ଆଉ ଲିକ୍ୱିଡ ନାଇଟ୍ରୋଜେନ୍ଟାକୁ ଯଦି ଆମେ ୱେଫର୍ରେ ମିକ୍ସ କରୁଛୁ, ୱେଫର୍ ଲିକ୍ୱିଡ ନାଇଟ୍ରୋଜେନ୍ ଆବଜର୍ଭ କରୁଛି, ସେ ଯେତିକି ଆବଜର୍ଭ କରୁଛି ପାଟିରେ ପୁରିଲା ବେଳେ ସେଇଟା ବାହାରୁଛି ଆଉ ସ୍ମୋକ୍ ବଢ଼ିଆ। ଆପଣ ୟାର ପ୍ରାଇସ୍ କରୁଛି? ପର୍ ଗ୍ଲାସ୍ 50 ରୁପିଜ୍ ଓନ୍ଲି। ଆଜ୍ଞା, ନୋ ୱାର୍ଡସ୍ ଟୁ ସେ ଦା। ଗୋଟେ ଗ୍ଲାସ୍ 50 ଟଙ୍କାରେ ଆପଣ ପାଇବେ ବାଲିଯାତ୍ରାରେ ଏବଂ ସ୍ମୋକ୍ ବିସ୍କୁଟର ମଜା ନେଇପାରିବେ। ଆମେ ମଧ୍ୟ ଗୋଟେ ସ୍ମୋକ୍ ବିସ୍କୁଟର ଟେଷ୍ଟ କରିବା ଏବଂ ଯେଉଁ ପାଟିରୁ ଧୂଆଁ ଏବଂ ନାକରୁ ଧୂଆଁ ବାହାରୁଛି ଆମେ ନିଶ୍ଚିତ ଭାବରେ ଗୋଟେ ଆପଣ ଦେଖିଲେ। ମୁଁ ବି ସ୍ମୋକ୍ ବିସ୍କୁଟ ଟେଷ୍ଟ କଲି, ପାଟିରୁ ମୋର ମଧ୍ୟ ଧୂଆଁ ବାହାରିଲା, କୌତୁକିଆ ଲାଗିଲା, ମଜାଦାର ଲାଗିଲା, ପେଟ ପୁରିବନି କିନ୍ତୁ ପାଟି ପୁରିଯିବ ନିଶ୍ଚୟ। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଶ୍ୱ।